ସମସ୍ତଙ୍କୁ ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ ପୁଣି 4 ଜଣ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 49ରେ ପହଞ୍ଚିଥିବା ବେଳେ ସେଥିରୁ 15 ଜଣ ସୁସ୍ଥ ହୋଇ ସାରିଛନ୍ତି। ଏବେ 34 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ମୁଖ୍ୟ ଖବର। 67 ସହରାଞ୍ଚଳରେ 5328 ଜଣଙ୍କୁ ଘର ବଣ୍ଟା ହେବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଘର କାର୍ଯ୍ୟାଦେଶ ବାଣ୍ଟିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର, ମ୍ୟୁନିସିପାଲିଟି ଏବଂ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହିତାଧିକାରୀଙ୍କୁ ପାଞ୍ଚଟି କିସ୍ତିରେ ମିଳିବ 2.50 ଲକ୍ଷ ଟଙ୍କା। ଏଥିରେ କୁହାଯାଇଛି ଯେ, ମାର୍ଚ୍ଚ 20ରେ ବସିଥିବା ପ୍ରଥମ କେନ୍ଦ୍ରୀୟ ଓ ତଦାରଖ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସହରାଞ୍ଚଳରେ ଗରିବ ଲୋକମାନଙ୍କର ଯେପରି ନିଜ ପାଇଁ ଘର ନିର୍ମାଣ କରିପାରିବେ, ସେଥିପାଇଁ ଏହି ସହାୟତା ପ୍ରଦାନ କରାଯିବ। ପାଞ୍ଚଟି କିସ୍ତିରେ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଥିବାବେଳେ ନିୟମ ଅନୁଯାୟୀ ଏଥିପାଇଁ କେନ୍ଦ୍ର ସରକାର 1,50,000 ଟଙ୍କା ଏବଂ ରାଜ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ପୂର୍ବରୁ ହିତାଧିକାରୀ ଜିଓ ଟ୍ୟାଗିଂ ଶେଷ କରି କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଏହାପରେ ଦ୍ୱିତୀୟ କିସ୍ତି ମୂଳଦେୟ ପଡ଼ିବା ପରେ 50,000 ଟଙ୍କା, ତୃତୀୟ କିସ୍ତି ଢଳେଇ ପଡ଼ିବା ପରେ 70,000, ଚତୁର୍ଥ କିସ୍ତି ଛାତ ପଡ଼ିବା ପରେ 70,000 ଟଙ୍କା, ପଞ୍ଚମ କିସ୍ତିରେ ଘର ନିର୍ମାଣ ଶେଷ ହେବା ଫଳକ ଲାଗିବା ପରେ 50,000 ଟଙ୍କା ପ୍ରଦାନ କରାଯିବ। ସମସ୍ତ ଟଙ୍କା ହିତାଧିକାରୀ ଆକାଉଣ୍ଟକୁ ଜମା ହେବ। ପରବର୍ତ୍ତୀ ମୁଖ୍ୟ ଖବର। ରାଜ୍ୟର ଦୀର୍ଘମିଆଦୀ ଭିତ୍ତିଭୂମି ଦୃଷ୍ଟିକୋଣର ଅଂଶସ୍ୱରୂପ ଭୁବନେଶ୍ୱରରେ ଏକ ବିଶ୍ୱସ୍ତରୀୟ ଓଡ଼ିଶା ମଣ୍ଡପ, ଏକ ବିରାଟ ବହୁମୁଖୀ ସମ୍ମିଳନୀ କେନ୍ଦ୍ର ନିର୍ମାଣ କରାଯିବ। ଓଡ଼ିଶା ମଣ୍ଡପ ପାଇଁ ରାଜଧାନୀର ଏକ ପ୍ରମୁଖ ଓ ସୁଗମ ଅଞ୍ଚଳ ଚନ୍ଦ୍ରଶେଖରପୁରରେ ଏକ ଉପଯୁକ୍ତ ସ୍ଥାନ ଚିହ୍ନଟ କରାଯାଇଛି। ଓଡ଼ିଶା ମଣ୍ଡପ ଏକ 10,000 ଆସନ କ୍ଷମତା ବିଶିଷ୍ଟ ବହୁମୁଖୀ ସମ୍ମିଳନୀ କେନ୍ଦ୍ର ହେବ, ଯେଉଁଥିରେ ଏକ ପ୍ରାଙ୍ଗଣରେ ହୋଟେଲ, ବାସସ୍ଥାନ ମଧ୍ୟ ରହିବ। ଏକ ପ୍ରାଥମିକ ଧାରଣା ପ୍ରସ୍ତୁତ ହୋଇଛି ଏବଂ ଆମେ ଏହାକୁ ଆଗକୁ ନେବାକୁ ଚାହୁଁଛୁ। ସେହିପରି ଅନେକ ପ୍ରକଳ୍ପ ଧାରଣା ପର୍ଯ୍ୟାୟରେ ଅଛି ଏବଂ ଯଦି କାର୍ଯ୍ୟକାରୀ ଓ ନିର୍ମାଣ ସମୟ ଲାଗେ, ତାହା ସମସ୍ୟା ସୃଷ୍ଟି କରିବ। ତେଣୁ ଆମେ ନିର୍ମାଣ ଖର୍ଚ୍ଚ କମାଇବା ପାଇଁ ପଦକ୍ଷେପ ଗ୍ରହଣ କରୁଛୁ, ଯାହା ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଉତ୍ସାହିତ କରିବ, ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ନିକଟରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଏବେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଆସନ୍ତାକାଲି ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ମୁଖ୍ୟ ଖବର। ଭୁବନେଶ୍ୱର ଆସୁଥିବା ରାଜ୍ୟର ଲୋକଙ୍କ ପାଇଁ ମୋହନ ସରକାର ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଏହି ନୂଆ ନିଷ୍ପତ୍ତି କାର୍ଯ୍ୟରେ ପରିଣତ ହେଲେ ଉପାନ୍ତ, ଦୁର୍ଗମ ତଥା ଶହ ଶହ କିଲୋମିଟର ଦୂରରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କୁ ସାମୟିକ ସମୟ ପାଇବା, ରହିବା ଏବଂ ଫ୍ରେଶ୍ ହେବା ଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ଅତିଥି ଭବନ ନିର୍ମାଣ କରିବାକୁ ଯାଉଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରବିବାର ଏହି ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ରାଜଧାନୀରେ ଅତିଥି ଭବନ ନିର୍ମାଣ ହେବ। ଏହାଦ୍ୱାରା ରାଜ୍ୟବାସୀ ଉପକୃତ ହେବେ। ଅନେକ ଲୋକ ରାଜଧାନୀକୁ ସ୍ୱାସ୍ଥ୍ୟ ସେବା ପାଇଁ ଆସନ୍ତି। ଏହାସହ ଶିକ୍ଷା ଲାଭ ତଥା ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ମଧ୍ୟ ଏଠାକୁ ଆସନ୍ତି। ଏଠି ରହିବା ପାଇଁ ସେମାନେ ହୋଟେଲ କିମ୍ବା ଅନ୍ୟାନ୍ୟ ଜାଗାରେ ରହିବା ପାଇଁ ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଲୋକଙ୍କ ସୁବିଧା ପାଇଁ ଗେଷ୍ଟ ହାଉସ ପ୍ରସ୍ତୁତ ହେବ। ଏହାଦ୍ୱାରା ଲୋକ ସୁବିଧାରେ ରହି ନିଜ ଆବଶ୍ୟକ କାମ କରିପାରିବେ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ ହେବ। 30 ଜିଲ୍ଲା ପାଇଁ 3000 କୋଠରୀ। ପ୍ରତି ଜିଲ୍ଲା ନାଁରେ ଏହାକୁ ନାମିତ କରାଯିବ। ପରବର୍ତ୍ତୀ ମୁଖ୍ୟ ଖବର। ସମସ୍ତ ରାଜସ୍ୱ ସେବା ରହିବ ଗୋଟିଏ ମୋବାଇଲ ଆପ୍‌ରେ। ଘରେ ବସି ଲୋକ ପାଇବେ ସମସ୍ତ ସୁବିଧା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଆପ୍ ପ୍ରସ୍ତୁତ ହୋଇସାରିଛି, ଖୁବଶୀଘ୍ର ଲଞ୍ଚ ହେବ। ଏହି ଆପ୍ ଦ୍ୱାରା ସେବା କେନ୍ଦ୍ରକୁ ନଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ। ପରବର୍ତ୍ତୀ ମୁଖ୍ୟ ଖବର, ରାଜ୍ୟରେ ବିଜେପି ସରକାରଙ୍କୁ ଜୁନ୍ 12ରେ ଏକ ବର୍ଷ ପୂରଣ ହୋଇଥିଲେ ହେଁ ଜୁନ୍ 20 ତାରିଖରେ ବଡ଼ ସମାବେଶ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥି ଭାବେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ଜୁନ୍ 20କୁ ଘୁଞ୍ଚା ଦିଆଯାଇଛି। ଏହା କେଉଁ ସ୍ଥାନରେ ହେବ ତାହା ସ୍ଥିର ହୋଇନି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ଓଡ଼ିଶା ସରକାର ସ୍ପଷ୍ଟ କରି କହିଛନ୍ତି ଯେ ରାଜଧାନୀ ସହରରେ ଇଲିଭେଟେଡ୍ ମେଟ୍ରୋ ରେଳ ବ୍ୟବସ୍ଥା ନୁହେଁ, ବରଂ ପ୍ରଶାସନ ବର୍ତ୍ତମାନ ଏକ ମାଟିତଳ ମେଟ୍ରୋ ରେଳ ନେଟୱାର୍କ ପ୍ରବର୍ତ୍ତନ ପାଇଁ ଯୋଜନା ଉପରେ କାର୍ଯ୍ୟ କରୁଛି। ରବିବାର ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ କହିବା ଅବସରରେ ମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ ବିଭିନ୍ନ ଲଜିଷ୍ଟିକ୍ ଏବଂ ସହରୀ ଯୋଜନା ସମ୍ବନ୍ଧୀୟ ଚିନ୍ତା ଯୋଗୁଁ ଭୁବନେଶ୍ୱର ପାଇଁ ଇଲିଭେଟେଡ୍ ମେଟ୍ରୋ ରେଳକୁ ପ୍ରତ୍ୟାଖ୍ୟାନ କରାଯାଇଛି। ସହରର ଭୂଦୃଶ୍ୟ ଏବଂ ଟ୍ରାଫିକ୍ ଭିଡ଼ ଇଲିଭେଟେଡ୍ ମେଟ୍ରୋ ସମର୍ଥନ କରୁନାହିଁ। ଆମେ ଏବେ ମାଟିତଳେ ମେଟ୍ରୋ ରେଳ ବ୍ୟବସ୍ଥା ସହ ଆଗକୁ ବଢ଼ୁଛୁ, ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ସୁନାରେ ନିବେଶ କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ, କାରଣ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ଏହାର ଚାହିଦା ନିରନ୍ତର ବୃଦ୍ଧି ପାଉଛି। ପ୍ରତିବର୍ଷ ସୁନା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ ଏକ ବର୍ଷରେ ସୁନା ଦର 50% ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁନା ଋଣ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ମୁଖ୍ୟ ଖବର, ରଥ ଚକ ବିକ୍ରି ପାଇଁ ମୂଲ୍ୟ ସ୍ଥିରୀକୃତ ହୋଇଛି। 2023ରେ ପ୍ରତ୍ୟେକ ରଥ ଚକର ଦାମ 50,000 ଟଙ୍କା ରହିଥିଲା। ଚଳିତ ବର୍ଷ ଏହା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଚକର ମୂଲ୍ୟ ରହିଛି 1,50,000 ଟଙ୍କା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଚକର ମୂଲ୍ୟ ରଖାଯାଇଛି 2 ଲକ୍ଷ ଟଙ୍କା। ଶ୍ରୀ ଜଗନ୍ନାଥଙ୍କ ରଥ ଚକର ମୂଲ୍ୟ 3 ଲକ୍ଷ ଟଙ୍କା ସ୍ଥିର ହୋଇଛି। ପ୍ରତ୍ୟେକ ରଥର ଗୁଜର ମୂଲ୍ୟ ରହିଛି 15,000 ଟଙ୍କା। ଅସୁରିଆର ମୂଲ୍ୟ 15,000 ଟଙ୍କା। ପ୍ରତ୍ୟେକ ରଥର ପ୍ରଭାର ମୂଲ୍ୟ ରହିଛି 25,000 ଟଙ୍କା। ଯେଉଁ ଭକ୍ତ ତିନି ରଥର ତିନୋଟି ଚକ ଏକକାଳୀନ ନେବେ, ସେମାନଙ୍କୁ 6,50,000 ଟଙ୍କା ପରିବର୍ତ୍ତେ 6 ଲକ୍ଷ ଟଙ୍କାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ମୁଖ୍ୟ ଖବର, ରାଜ୍ୟରେ ଏବେ ଉଷ୍ମ ଓ ଆର୍ଦ୍ର ପାଣିପାଗ ଜାରି ରହିଥିବା ବେଳେ ଉପକୂଳରେ ଗୁଳୁଗୁଳିଆ ଜାରି ରହିଛି। ଆସନ୍ତା 4 ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଉଷ୍ମ ଓ ଆର୍ଦ୍ର ଅବସ୍ଥା ଜାରି ରହିବ। ଏଥିସହ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରାରେ ବଡ଼ ଧରଣର କିଛି ପରିବର୍ତ୍ତନ ଘଟିବ ନାହିଁ। ପରବର୍ତ୍ତୀ 3 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ଆସନ୍ତାକାଲି ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ରହିବ। ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟ ରହିବ। ପରବର୍ତ୍ତୀ ମୁଖ୍ୟ ଖବର, ଲୋକଙ୍କ ସରକାରରେ ବିକଶିତ ହେଉଛି ଓଡ଼ିଶା। ଶିଳ୍ପ ଓ ଭିତ୍ତିଭୂମିର ବିକାଶ ସହ ନିଯୁକ୍ତି ଓ ରୋଜଗାର ବାଟ ଫିଟୁଛି। ବଢ଼ୁଛି ଶିଳ୍ପ, ମିଳୁଛି ନିଯୁକ୍ତି। 28,084 କୋଟି ଯୁକ୍ତ ପୁଞ୍ଜିନିବେଶ, 15,455 ଯୁକ୍ତ ନିଯୁକ୍ତି ସମ୍ଭାବନା। ଗଞ୍ଜାମରେ 12ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର, ପୁରୀ ବଡ଼ ଦାଣ୍ଡରେ ସବୁଦିନ ପାଇଁ ମଦ ଓ ଆମିଷ ବିକ୍ରି ମନା। ବଡ଼ ଦାଣ୍ଡର 2 କିଲୋମିଟର ପରିଧିରେ ମଦ ବାର୍ ମନା। ସବୁଦିନ ଲାଗି ଏହି ନିୟମ ଲାଗୁ ରହିବ। ଆଜି ଏନେଇ ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଏଇଥ୍ ପେ କମିଶନ, ତିନି ଗୁଣା ବଢ଼ିବ ଦରମା ଓ ପେନ୍ସନ୍। ଅଷ୍ଟମ ବେତନ କେବେଠୁ ଲାଗୁ ହେବ? କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଘୋଷଣା ହୋଇସାରିଛି ଅଷ୍ଟମ ବେତନ ଆୟୋଗ। ଖୁବ୍ ଶୀଘ୍ର ଏହା ଲାଗୁ ମଧ୍ୟ ହେବାକୁ ଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହୋଇଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମା 186% ବୃଦ୍ଧି ପାଇବ। 186% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ପ୍ୟାକେଜର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ। ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି ଯେ ଯିଏ 50,000 ଟଙ୍କା ଦରମା ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିସାରିଛନ୍ତି, ଯାହାର ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପଜଳ୍ପନା କରାଯାଇଛି।